ଲ୍ୟାଟେରାଲ ଏଣ୍ଟ୍ରି ଜରିଆରେ 45 ସରକାରୀ ପଦବୀ ପୂରଣ ପାଇଁ ୟୁପିଏସ୍ସିର ବିଜ୍ଞାପନ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଲ୍ୟାଟେରାଲ ପ୍ରସଙ୍ଗରେ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। 45 ବିଶେଷଜ୍ଞ ପଦବୀ ପୂରଣ ପାଇଁ ଲ୍ୟାଟେରାଲ ଏଣ୍ଟ୍ରିର ସହାୟତା ନେଇଥିବାରୁ ଏସ୍ଏସ୍ସି ଏସ୍ଟି ଏବଂ ଓବିସି ବର୍ଗଙ୍କଠାରୁ ସଂରକ୍ଷଣ ଅଧିକାର ଛଡ଼ାଇ ନିଆଯାଉଛି। ଏଭଳି ଅଭିଯୋଗ ଆଣି ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ଲ୍ୟାଟେରାଲ ଏଣ୍ଟ୍ରି ଜରିଆରେ ବିଭିନ୍ନ ଉଚ୍ଚ ପଦପଦବୀ ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ ପ୍ରଶାସନିକ ଢାଞ୍ଚା ଓ ସାମାଜିକ ନ୍ୟାୟ ଉପରେ ଏକ ପ୍ରହାର ବୋଲି କହିଛନ୍ତି ରାହୁଲ। ସରକାରଙ୍କ ଏଭଳି ଦେଶ ବିରୋଧୀ ପଦକ୍ଷେପକୁ ଇଣ୍ଡି କ୍ଲବ ଜୋରଦାର ବିରୋଧ କରିବ ବୋଲି ରାହୁଲ କହିଛନ୍ତି। ରାହୁଲଙ୍କ ଶାଣିତ ଆକ୍ରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଘ ଲୋକସେବା ଆୟୋଗ ଜାଗାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜରିଆରେ ଲୋକସେବକଙ୍କୁ ଭର୍ତ୍ତି କରି ସମ୍ବିଧାନକୁ ଉପେକ୍ଷା କରିଛନ୍ତି ବୋଲି ଶାଣିତ ଆକ୍ରମଣ କରିଛନ୍ତି ରାହୁଲ। ଟପ୍ ବ୍ୟୁରୋକ୍ରାସି ସମେତ ଦେଶର ସବୁ ଉଚ୍ଚ ପଦରେ ଏସ୍ଏସ୍ସି ଏସ୍ଟି ଓ ଓବିସି ବର୍ଗଙ୍କ ଉପଯୁକ୍ତ ପ୍ରତିନିଧିତ୍ୱ ନାହିଁ, ଏହା ସେ ବାରମ୍ବାର କହିଆସୁଛନ୍ତି ବୋଲି କହିଛନ୍ତି ରାହୁଲ। କିଛି କର୍ପୋରେଟରଙ୍କ ପ୍ରତିନିଧି ନିର୍ଣ୍ଣାୟକ ସରକାରୀ ପଦରେ ବସି କ'ଣ ସବୁ କାରନାମା କରିଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ ସେବି ବୋଲି କହିଛନ୍ତି ରାହୁଲ। ସମ୍ବିଧାନର ଉପହାସ କରିଛନ୍ତି ମୋଦି। ଆର୍ଜେଡି ନେତା ଲାଲୁ ପ୍ରସାଦ ଯାଦବ ବି ଲ୍ୟାଟେରାଲ ଏଣ୍ଟ୍ରି ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିଛନ୍ତି। ଲାଲୁ କହିଛନ୍ତି ଯେ ଲ୍ୟାଟେରାଲ ଏଣ୍ଟ୍ରି ଜରିଆରେ ଉଚ୍ଚ ସରକାରୀ ପଦପଦବୀ ପୂରଣ କରିବାକୁ ଚାହିଁ ବାବା ସାହେବଙ୍କ ସମ୍ବିଧାନ ଓ ସଂରକ୍ଷଣକୁ ଉପହାସ କରିଛନ୍ତି ନରେନ୍ଦ୍ର ମୋଦି। ଏହା ବିଜେପି ସରକାରଙ୍କ ନାଗପୁରିଆ ମଡେଲ ବୋଲି କହି ତାତ୍ସଲ୍ୟ କରିଛନ୍ତି। ମାୟା ଓ ଅଖିଳେଶଙ୍କ ବି ଜୋରଦାର ବିରୋଧ। ଲ୍ୟାଟେରାଲ ଏଣ୍ଟ୍ରିକୁ ଜୋରଦାର ବିରୋଧ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ ଓ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ବିଜେପି ନିଜ ବିଚାରଧାରା ରଖୁଥିବା ସାଙ୍ଗସାଥୀମାନଙ୍କୁ ପଛ ଦ୍ୱାର ପଟୁ ୟୁପିଏସ୍ସିର ଉଚ୍ଚ ସରକାରୀ ପଦରେ ବସାଇବାକୁ ଷଡ଼ଯନ୍ତ୍ର କରୁଛି। ଏହା ବିରୋଧରେ ଅକ୍ଟୋବର 2 ଗାନ୍ଧି ଜୟନ୍ତୀରୁ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଖିଳେଶ। ମାୟାବତୀ ସରକାରଙ୍କ ପଦକ୍ଷେପକୁ ଭୁଲ ବୋଲି କହିଛନ୍ତି। 45 ସରକାରୀ ଉଚ୍ଚ ପଦପଦବୀ ପାଇଁ ଲ୍ୟାଟେରାଲ ଏଣ୍ଟ୍ରି ଜରିଆରେ ନିଯୁକ୍ତି ଦ୍ୱାରା ଅଧୀନସ୍ଥ କର୍ମଚାରୀମାନେ ପଦୋନ୍ନତିରୁ ବଞ୍ଚିତ ହେବେ ବୋଲି ମାୟାବତୀ କହିଛନ୍ତି। ଲୋକସେବା ଆୟୋଗ ଦେଇଥିଲା ବିଜ୍ଞାପନ। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟରେ ଯୁଗ୍ମ ସଚିବ, ନିର୍ଦ୍ଦେଶକ ଓ ଉପସଚିବ ପରି ପ୍ରମୁଖ ପଦରେ ଖୁବ୍ ଶୀଘ୍ର 45 ବିଶେଷଜ୍ଞଙ୍କୁ ନିଯୁକ୍ତ କରାଯିବ। ସାଧାରଣତଃ ଏସବୁ ପଦରେ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଏବଂ ଅନ୍ୟ ଗ୍ରୁପ୍ ଏ ସେବାର ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଏ। ୟୁପିଏସ୍ସି 45 ସରକାରୀ ଉଚ୍ଚ ପଦପଦବୀ ଚୁକ୍ତି ଭିତରେ ଲ୍ୟାଟେରାଲ ଏଣ୍ଟ୍ରି ଜରିଆରେ ପୂରଣ କରିବା ପାଇଁ ବିଜ୍ଞାପନ ବାହାର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।